GoPro ଟା ଏଇଟା ଭଲ ଲାଗୁଛି ନା ଛୋଟ GoPro ଏଟା ପାଣି GoPro ହଁ GoPro ସବୁଠି କାମ କରିଲା ପାଣି କର ପାଣିଟା ଭଲ ଜିନିଷ ଏତେ କ'ଣ କେତେ ଜିନିଷ ଅଛି ଫିଶ ନ୍ୟୁ ଡୋରି ଶାର୍କ ଡଲଫିନ୍ ହ୍ୱେଲ୍ କିଲର ହ୍ୱେଲ୍ କେତେ କ'ଣ ଅଛି ଦେଖ ତଳେ ଏଠି ଲୋକ ଯାଉଛନ୍ତି ଗୋଟେ ଟ୍ରେଲ ହେଇଛି ରାସ୍ତା ବନା ହେଇଛି ତଳେ ହେଇ ଚାଲ ଆଗକୁ ଚାଲ ମୁଁ ଆଗରୁ ସମ୍ଭାର ଟିକେ ଚାଲ ଦେଖିପାରୁନି ଗୋଟେ ସାଇଡ଼ ସେ ଲାଗୁଛି It's so cold out here. Nay. Olha, foi uma madeira.